ମର୍ଣ୍ଣିଂ, ଆଜି ଆମେ ତୁମ କ୍ଲାସ୍ର ପଢ଼ିବା ସ୍ୱାୟତ୍ତ ଶାସନ ବିଷୟରେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ? ତ ସ୍ୱାୟତ୍ତ ଶାସନ ନେଇକି ଆମେ ଯେଉଁ ବାର୍ତ୍ତାଳାପ କରିବା, ବାର୍ତ୍ତାଳାପ କରିବା ପୂର୍ବରୁ ତୁମମାନଙ୍କ ବହିରେ ଗୋଟେ ଛୋଟିଆ ଗପ ହୋଇଛି, ସେଇଟାକୁ ଆମେ ପ୍ରଥମେ ବୁଝିଲା ପରେ ସ୍ୱାୟତ୍ତ ଶାସନ କ'ଣ ତାହା କୁହାଯାଏ। ସ୍ୱାୟତ୍ତ ଶାସନ କହିଲେ ପ୍ରଥମରେ ଯେଉଁ ଗପ ଦେଇଛି ତା ଅନୁସାରେ ପ୍ରକାଶ ପରି ଜଣେ ପିଲା ଥିଲା, ସେ କିଛି କାଗଜ ନେଇ ଗୋଟେ ଝିଅ ତା ସାଙ୍ଗ ସୁନିତା ତା ଘରକୁ ଗଲାବେଳେ ସୁନିତା ତାକୁ ଦେଖିକି ପଚାରିଲା, ଆଚ୍ଛା ଏଇସବୁ କାଗଜ କ'ଣ? ତ ସିଏ କହିଲା, ଆଉ ମୁଁ କିଛି କାଗଜ ଜାଣିଛି, ଏଥିରେ ତୁମ ବାପା ମା' ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତଙ୍କର ନାଁ ଅଛି, ଆଉ ସେ ନାଁକୁ ନେଇକରି ସେମାନେ ଭୋଟ ଦେଇପାରିବେ। ତ ସେ ପଚାରିଲା, ଜଣେ ଲୋକ ଯାଇକି ସମସ୍ତଙ୍କୁ ଭୋଟ ଦେଇପାରିବ? ତ ସିଏ ତାକୁ ବୁଝେଇ କହିଥିଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ, ସ୍ୱାୟତ୍ତ ଶାସନ କା ଉପରେ। ପ୍ରଥମରେ ପାଖକୁ ଆମେ ଯିବା, ପାଖରେ ରହିଲା ଆମ ଦେଶ ସର୍ବୋଚ୍ଚ ଶାସନକୁ କେନ୍ଦ୍ର ଶାସନ କୁହନ୍ତି। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ, ଆଉ ସେହିଭଳି ଆମ ରାଜ୍ୟର ନାଁ ଓଡ଼ିଶା। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଆମର ଭୁବନେଶ୍ୱରଠାରେ ଅଛି। ଆମ ଦେଶରେ ପ୍ରାୟ 600,000 ଗ୍ରାମ ଓ ଅନେକ ଗୁଡ଼ିଏ ସହର ଅଛି। ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶ କହିଲେ ବହୁତ ବଡ଼ ଜାଗା, ତାକୁ ନେଇକରି ଆମ ଦେଶରେ 600,000 ଗ୍ରାମ ଅଛି ଆଉ ଅନେକ ଗୁଡ଼ିଏ ସହର ଅଛି। ଏଥିରେ ଏଗୁଡ଼ିକ ଏଇ ଯେଉଁ ଗ୍ରାମ ଓ ସହର ଏଇ ସବୁଗୁଡ଼ିକୁ କେନ୍ଦ୍ର ଆଉ ରାଜ୍ୟ ସରକାର ବହୁତ ଦୂରରେ ଯାଇ ପ୍ରତ୍ୟେକ ଭାବରେ ତଦାରଖ କରିପାରିବେନି। ସେଥିପାଇଁ ଆମ ଦେଶରେ ଗ୍ରାମ ବା ସହରଗୁଡ଼ିକରେ ବାସ କରୁଥିବା ଲୋକ ନିଜର ବିଭିନ୍ନ ଦାୟିତ୍ୱ ନିଜେ ବହନ କଲେ ଆଜି ଅଞ୍ଚଳର ବହୁ କିଛି ଉନ୍ନତି ହୋଇପାରିବ। ସେଥିପାଇଁ ଗ୍ରାମ ବା ସହରଗୁଡ଼ିକର ଲୋକ ବ୍ୟକ୍ତିଗତ ଭାବେ ଏହି ଦାୟିତ୍ୱ ବହନ କରିପାରନ୍ତି ନାହିଁ, ସେଥିପାଇଁ ସେମାନେ ନିଜର ପ୍ରତିନିଧି ବାଛି ଜନଗୋଷ୍ଠୀ ତିଆରି କରନ୍ତି। ସେଥିପାଇଁ ସେମାନେ ନିଜର ପ୍ରତିନିଧିକୁ ବାଛି ଗୋଟିଏ ଜନଗୋଷ୍ଠୀ ତିଆରି କରନ୍ତି। ଏହି ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କରାଯାଏ। ଯେଉଁ ପ୍ରତିନିଧିମାନଙ୍କୁ ଲୋକମାନେ ବାଛନ୍ତି, ଆଉ ସେହି ଯେଉଁ ଜନଗୋଷ୍ଠୀ ପ୍ରତିନିଧିକୁ ବାଛିଲେ ସେହି ପ୍ରତିନିଧିମାନେ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଏହି ଶାସନ ଫଳରେ ଦେଶରେ ସ୍ୱାଧୀନତାକୁ ଉପଲବ୍ଧ କରନ୍ତି ଲୋକମାନେ ଓ ଗଣତନ୍ତ୍ର ଶାସନର ବିଶେଷତ୍ୱକୁ ଭଲସେ ବୁଝିପାରନ୍ତି ଯେ ଗଣତନ୍ତ୍ର କ'ଣ। ଆଚ୍ଛା ଗଣତନ୍ତ୍ର କହିଲେ କ'ଣ ନା, ନିଜେ ନିଜକୁ ଶାସନ କରିବା, ଲୋକ ପ୍ରତିନିଧିଙ୍କୁ ଆମେ ବାଛିଲେ ନିର୍ବାଚନ ପ୍ରକ୍ରିୟାରେ ମାଧ୍ୟମରେ ଏବଂ ଆମେ ନିଜେ ଆମକୁ ଶାସନ କଲେ, ଏହାକୁ ଗଣତନ୍ତ୍ର ଶାସନ କୁହାଯାଏ। ଆମ ଦେଶର ପ୍ରତ୍ୟେକ ଲୋକଙ୍କର ଉନ୍ନତି ପାଇଁ ଗ୍ରାମ ସ୍ତରରୁ ଯୋଜନା ଗୁଡ଼ିକ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ସ୍ତରରୁ କରାଯାଏ। ଏହା ଜରିଆରେ ଲୋକେ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦିଅନ୍ତି, ସରକାର ଏଗୁଡ଼ିକର ଆଧାରରେ ବିଭିନ୍ନ ଯୋଜନା ସବୁ ପ୍ରସ୍ତୁତ କରି ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରାନ୍ତି, ଏହା କହିଲେ ସ୍ୱାୟତ୍ତ ଶାସନ। ତ ମୁଖ୍ୟତଃ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ସରକାର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏକ ହେଉଛନ୍ତି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଦ୍ୱିତୀୟରେ ରହିଲା ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଗ୍ରାମ ପଞ୍ଚାୟତ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଲା ଗ୍ରାମ ପଞ୍ଚାୟତ, ଦ୍ୱିତୀୟରେ ରହିଲା ପଞ୍ଚାୟତ ସମିତି ଏବଂ ତୃତୀୟରେ ଜିଲ୍ଲା ପରିଷଦ। ତ
ସେମିତି ସ୍ୱାୟତ୍ତଶାସନ ବ୍ୟବସ୍ଥାର ଗୋଟେ ଭାଗ ରହିଲା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଏବଂ ଦ୍ୱିତୀୟ ଭାଗ ରହିଲା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା। ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଲା ପୌର ନିଗମ, ଦ୍ୱିତୀୟରେ ରହିଲା ପୌରପାଳିକା ଏବଂ ତୃତୀୟରେ ରହିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ବା NIC। ଆମେ ତାକୁ ବୁଝିଲେ କହିପାରିବା NIC। ତ ପ୍ରଥମେ ଆମେ ଯିବା ପଞ୍ଚାୟତିରାଜ ବ୍ୟବସ୍ଥା। ପଞ୍ଚାୟତିରାଜ କ'ଣ? 1958 ମସିହାରୁ ଯେତେବେଳେ କି ବଳବନ୍ତ ରାୟ ମେହେରା କମିଟି ଏକ ତ୍ରିସ୍ତରୀୟ ବିଶିଷ୍ଟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପାରିଶ କରିଥିଲେ, ସେହି ସମୟରେ ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବା ବା ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ପ୍ରଦାନ କରାଯାଇଛି। ଆମ ଦେଶରେ ଏହି ବ୍ୟବସ୍ଥାକୁ ପଞ୍ଚାୟତିରାଜ ବ୍ୟବସ୍ଥା କୁହାଯାଏ। ଆମ ଦେଶରେ ଏହି ଯେଉଁ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ଏହି ଯେଉଁ କ୍ଷମତାର ପ୍ରୟୋଗକୁ ବିନିଯୋଗ କରାଯାଉଛି ତାକୁ ପଞ୍ଚାୟତିରାଜ ବ୍ୟବସ୍ଥା କୁହାଯାଏ। ଆମ ଦେଶରେ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ମୁଁ ପ୍ରଥମରୁ କହିଥିଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ମଧ୍ୟରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ପ୍ରଥମରୁ କହିଥିଲି ପୌର ନିଗମ, ପୌରପାଳିକା ଏବଂ NIC ବା ବିଜ୍ଞାପିତ ଅଞ୍ଚଳ ପରିଷଦ, ଏହିଭଳି ରହିଛି। ଆଗକୁ ଆମେ ଦେଖିବା ଇଏ ଯେଉଁ ତିନି ଭାଗରେ ବିଭକ୍ତ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା, ତା'ର ପ୍ରଥମ ଭାଗ ରହିଲା ଗ୍ରାମ ପଞ୍ଚାୟତ। ତ ପ୍ରାଚୀନ କାଳରୁ କ'ଣ ହେଉଥିଲା ନା ଦେଶରେ ଗ୍ରାମମାନଙ୍କରେ ବା ଗାଁ ମାନଙ୍କରେ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳିତ ଥିଲା। ପଞ୍ଚାୟତ ବ୍ୟବସ୍ଥା ଯେଉଁ ପ୍ରଚଳିତ ଥିଲା, ଗ୍ରାମର ମୁଖ୍ୟ ପାଞ୍ଚ ଜଣ ବ୍ୟକ୍ତିକୁ ବା ପାଞ୍ଚ ଜଣଙ୍କୁ ନେଇ ଗୋଟିଏ ସଭା ଗଠିତ ହେଉଥିଲା, ସଭା ଗଠନ କରାଯାଉଥିଲା। ଏହି ସଭା ଗ୍ରାମର ଯାହା ସବୁ କଳି କଜା ହେଉଥିଲା ତାକୁ ମୀମାଂସା କରୁଥିଲା। ଏହି ଯେଉଁ ସଭା ଗଠନ କରାହେଉଥିଲା ସେ ବିଭିନ୍ନ କଳି କଜା ସବୁ ଗ୍ରାମରେ ଯାହା ହେଲେ ସେ ମୀମାଂସା କରୁଥିଲା। ପରେ ଏହି ସଭାକୁ ପଞ୍ଚାୟତ କରାଗଲା, ସେହି ଯେଉଁ ସଭା ଗଠନ କରାଯାଇଥିଲା ତାକୁ ପଞ୍ଚାୟତ କରାଗଲା ଏବଂ ଏହି ପଞ୍ଚାୟତ ଗ୍ରାମର ଗଠନମୂଳକ କାର୍ଯ୍ୟ ଗୁଡ଼ିକୁ ବୁଝାସୁଝା କରୁଥିଲା। ଇଂରେଜମାନେ ଆମ ଦେଶକୁ ଆସିବା ପରେ ଏହି ପଞ୍ଚାୟତ ପ୍ରଥାଟି ଆସ୍ତେ ଆସ୍ତେ କ'ଣ ହୋଇଥିଲା, କମିବାରେ ଲାଗିଥିଲା ବା ଅକାମି ହୋଇଯାଇଥିଲା। ମାତ୍ର ଆଉ ସରି ମାତ୍ର ଆମ ଦେଶ ସ୍ୱାଧୀନ ହେବା ପରେ ପଞ୍ଚାୟତ ଶାସନ ବ୍ୟବସ୍ଥା ପ୍ରଚଳନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏହାକୁ ଅଧିକ କ୍ଷମତା ପ୍ରଦାନ କରାଯାଇଥିଲା। ପଞ୍ଚାୟତ ଯେଉଁ ସଭା ଗଠନ କରାହେଉଥିଲା ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ଗଠନ କରାହେଉଥିଲା, ତା'ର ଗଠନ ପ୍ରଣାଳୀ ସେ କେମିତି ଗଠନ କରାହେଉଥିଲା କରାଯାଏ। ସାଧାରଣତଃ 2000-10000 ଲୋକସଂଖ୍ୟା ବିଶିଷ୍ଟ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ମୁଁ ପୁଣି ଥରେ କହିଦିଏ, ସାଧାରଣତଃ 2000-10000 ଲୋକସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗୋଟିଏ ପଞ୍ଚାୟତ ଗଠନ କରାଯାଏ। ପ୍ରତ୍ୟେକ ୱାର୍ଡ଼କୁ ଜଣେ ଜଣେ ସଭ୍ୟ ସେହି ୱାର୍ଡ଼ର ସମ୍ପାଦକ ଭୋଟ ପ୍ରଚାର ମାଧ୍ୟମରେ ବା ଭୋଟରମାନଙ୍କ ଦ୍ୱାରା ଲୋକସଂଖ୍ୟା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୋଇ ସେମାନେ ନିର୍ବାଚିତ ହୁଅନ୍ତି। ଆଚ୍ଛା ଠିକ୍ ଅଛି ପିଲାମାନେ, ଆଜି ଆମେ ଏହି କ୍ଲାସ୍ରେ ଏତିକି ପଢ଼ିଲେ ଆଗାମୀ କ୍ଲାସ୍ରେ ଆଗକୁ ପଢ଼ିବା। ଧନ୍ୟବାଦ।